ଘଟଣାବଳୀ ଆଜ୍ଞା, ଗୋଟେ ମୋବାଇଲଟାକୁ କିଣିଦେଲି ମୁଁ, ତା'ର ତ ସେଇ ମୋବାଇଲରେ ପାଠ ପଢ଼ୁ ବି କହିଲା, ପାଠ ପଢ଼ୁ ପଢ଼ୁ ଆଉ ସେ ଗେମ୍ ଖେଳୁଛି ବୋଲି ମୁଁ ଜାଣିନା, ମୁଁ ସକାଳ ପାଇଁ ଡ୍ୟୁଟି ପଳାଏ, ମୋ ମିଶା ଯିବି ପଳାଇ ଆସିବ ପଟେ, ଆଉ ଆମେ ପାଠ ପଢ଼ୁଛେ ବୋଲି କ'ଣ, ତା ନାନା ଥାଏ, ତା ନାନା ମନା କରିନି, ମାନେଇ ନାହିଁ, ନିଜେ ନିଜେ ଖେଳୁଥିଲା, ଖେଳୁଥିଲେ ତାପରେ ଆମେ ଦେଖିଲୁ କାଲି ଏଟିଏମ୍ ଯାଇକି ଚେକ୍ କଲା ପରେ ସେ ପାସ୍ବୁକ୍ ପଇସା ନାହିଁ, ଖାଲି 500 ଟଙ୍କା ନେଇଅଛି, 62,000 63,000 ଟଙ୍କା, ତାର ଆଗରୁ ମୋର ବ୍ୟାଙ୍କରୁ ଏମିତି ମୋର ଏଟିଏମ୍ ନିଜରୁ ସେଠୁ ବି 35-33 ହଜାର ଟଙ୍କା ଗଲାବେଳେ ମୁଁ କହିଲି କିଆଡ଼େ ଗଲା କି ଥାଉ, ଆଉ ଏତେ ଧ୍ୟାନ ଦେଇନି, ପୁଅକୁ ପାଟି କରିନି, ସିଏ ନାଇଁ ନାଇଁ କହୁଥାଏ, ତା'ର ଲାଷ୍ଟରେ ସେ ମୋବାଇଲରେ ଦେଖାଦେଖି କଲା, ଜଣେ ପଢ଼ା ଲେଖା ପିଲାକୁ ଡାକିଦେଲି, ସେ କହିଲା ତୋର ପୁଅ ନିଏ ଏମିତି କରୁଛି। ସକାଳେ ମୁଁ ଘରେ ସେ ଚା ଫା ପିଇଲା, ଚା ପିଇକି ମୁଁ ନେଟିନ୍ ଯାଉଛି ବୋଲି କହିଲା, ତାର ମା' ବି ଘରେ ଥିଲା, ବାହାର ଗୋଟେ ଲକ୍ କରିଦେଲା, ଆଉ ନେଟିନ୍ରୁ ଗୋଟେ ଏମିତି ଛାଉଣି ହେଇଛି, ପାଇପ୍ରେ ଟାଙ୍ଗିକିରି ମରିଗଲା, ତାର ମା' ଯାଇକି ଉଠେଇଛି ଆଉ।